ଶ୍ରାବଣ ମାସର ବରଷା କାଳରେ ଗଗନୁ ଝରଇ ବାରି ସଜିତ କରିଣ ସୁବର୍ଣ୍ଣ ଝୁଲଣ ଝୁଲନ୍ତି କୃଷ୍ଣ ମୁରାରି ସଖୀ ଝୁଲନ୍ତି କୃଷ୍ଣ ମୁରାରି। ଧନ୍ୟ ହୁଏ ଶ୍ରୀକ୍ଷେତ୍ର ଦେଖି କୃଷ୍ଣଙ୍କର ରୂପ ଆଜ ଅତୀବ ସୁନ୍ଦର ସେହି ମଧ୍ୟେ ମଦନ ମୋହନ ବେନି ପାର୍ଶ୍ୱେ ଶ୍ରୀଦେବୀ ଭୂଦେବୀ ବସିଥାଇ କୃଷ୍ଣ ଝୁଲନ୍ତି ଝୁଲଣ ଦେଖ ଦେଖ ଗୋସହି। ଝୁଲଣ ପୃଷ୍ଠ ଭାଗରେ ମାତା ରୋହିଣୀ ଛନ୍ତି ଘେନି ହସ୍ତେ ବଳ ରାମ ହରି। ତାହାଙ୍କ ପାଶରେ ଯଶୋମତୀ ରହିଛନ୍ତି ଘେନି ଶ୍ରୀକୃଷ୍ଣ ଚନ୍ଦ୍ର ମୁରାରି। ଜୟ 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 ହରି ନାରାୟଣ ଚକ୍ରଧାରୀ ଦୟା କରବାରେ କରୁଛି ଗୁହାରି। ହସ୍ତେ ସୁବର୍ଣ୍ଣ ପ୍ରଦୀପ ଧରି ମହାଲକ୍ଷ୍ମୀ ମାତ ବନ୍ଦାପନା ଦିଅନ୍ତି କରି। ସରସ୍ୱତୀ ମହାମାୟା ଦେବୀ ବୀଣା ପାଣି ସଙ୍ଗୀତ ରଚନା କରନ୍ତି ହସ୍ତେ ବୀଣା ବାଦ୍ୟ ଧରି। ଆହା କି ସୁନ୍ଦର ରୂପ ସତେ ନାରାୟଣଙ୍କ ସଙ୍ଗତେ ସରସ୍ୱତୀ ଲକ୍ଷ୍ମୀ ବେନି ନାରୀ। ଗୋପର ଯୁବତୀ ମାରାଧିକା ସତୀ ଛନ୍ତି ତହିଁ ବିଜେ କରି। ଏତ ଗୋପର ଲୀଳାଏ ସଙ୍ଗେ ରାଧିକା ତଥାଏ ସଦା କୃଷ୍ଣଙ୍କର ଅଙ୍ଗେ ବସିଣ। ଆହା ରୂପ ଦେଖି ମଦନ ମୋହନ ମୁରଲି ବାଦ୍ୟ ଗାୟନ କୃଷ୍ଣ ନାମ ଭଜିଣ। ପାତକୀ ମୁକ୍ତ ହୁଏ ପୁଣ କୃଷ୍ଣ ନାମ ଭଜିଣ। ଆହା ଶଙ୍କର ଚକ୍ରଧାରୀଙ୍କୁ ଦେଖିବାର ପାଇଁ ଆସି ଓହ୍ଲାଇ କୈଳାସ ଶିଖରରୁ ବସିଣ ଶଙ୍ଖ ଧ୍ୱନି କରନ୍ତି କଳ୍ପତରୁ ଓହ୍ଲାଇ କୈଳାସ ଶିଖରରୁ। आहा ब्रह्मा शक्र वरुण समीर आदि अग्नि सर्व पुष्प बरसन्ति नृत्य करन्ति तरुणी उर्वशी मेनका आदि सर्वे रहि भजन्ति गन्धर्वे हरि नाम कही हरि नाम तुंडे गाई गाई। हे देख अपूर्व मूरति श्रीक्षेत्रे विजय। हे देख अपूर्व मूरति श्रीक्षेत्रे विजय। धन्य राधा सामन्ताणी धन्य जगन्नाथ संगे विजय होइन रूप देखान्ति।
धन्य धन्य रूप स्वरूप को देखिण पातकी तरंती आहा श्रावण मासरे केते दुख फेडंती जय राधाकांत जगन्नाथ जगतपति जय राधाकांत जगन्नाथ जगतपति महालक्ष्मी महासरस्वती संगे सखी गणे बेढ़ी छंती जय राधाकांत लक्ष्मीकांत जगतपति जय राधाकांत लक्ष्मीकांत जगतपति।